ଗୋଟିଏ ବିଲେଇ ମାତ୍ର ଗୋଟେ ମାସରେ 1800ରୁ ଅଧିକ ଗ୍ଲୋଭ ଚୋରି କରିଦେଇଥିଲା। କିନ୍ତୁ ଯେତେବେଳେ ତାର ଅସଲ କାରଣ ସାମ୍ନାକୁ ଆସିଲା, ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ କନଷ୍ଟ୍ରକ୍ସନ ସାଇଟ୍ ରୁ ପ୍ରତିଦିନ ଗ୍ଲୋଭ୍ସ ଗାୟବ ହେଉଥିଲା। ଅନେକ ଦିନ ପର୍ଯ୍ୟନ୍ତ କେହି ବୁଝିପାରୁନଥିଲେ ଯେ ଚୋରି କିଏ କରୁଛି। ଶେଷରେ ସାଇଟ୍ ର ମାଲିକ ସିସିଟିଭି ଲଗେଇଲେ। ସତ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଚୋରି କୌଣସି ମଣିଷ ନୁହେଁ, ବରଂ ଗୋଟିଏ ବିଲେଇ ଥିଲା। ପ୍ରତି ରାତି ସେ ଚୁପଚାପ ଗୋଟେ ଗ୍ଲୋଭ୍ସ ନେଇ କେଉଁଠିକି ଯାଉଥିଲା। ଲୋକ ତାର ପଛ କଲେ ଏବଂ ସେମାନେ ଗୋଟେ ଘରେ ପହଞ୍ଚିଲେ। ଘର ଭିତରେ ଯେଉଁ ଦୃଶ୍ୟ ଥିଲା, ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ବହୁତ ସାରା ଗ୍ଲୋଭ୍ସ ପଡିଥିଲା। ଘରର ମାଲିକ କହିଲେ, କିଛି ମାସ ପୂର୍ବରୁ ଏହି ବିଲେଇ ନିଜ ଛୁଆମାନଙ୍କ ସହିତ ଭୋକ ଆଉ ଉପାସର ଅବସ୍ଥାରେ ତାଙ୍କ ଦୁଆର ମୁହଁରେ ବସିଥିଲା। ସେ ତାକୁ ଖାଇବାକୁ ଦେଲେ, ଦେଖଭାଲ ମଧ୍ୟ କରିଥିଲେ, ସ୍ନେହରେ ତାକୁ ନିଜ ପାଖରେ ମଧ୍ୟ ରଖି। ସେହି ଦିନଠାରୁ ବିଲେଇଟି ପ୍ରତିଦିନ ତାଙ୍କ ପାଇଁ କିଛି ନା କିଛି ଉପହାର ନେଇ ଆସୁଥିଲା। ପ୍ରଥମେ ସେ ମୂଷା ଓ ପକ୍ଷୀ ଆଣୁଥିଲା, କିନ୍ତୁ ମହିଳା ସେଗୁଡିକୁ ଗ୍ରହଣ କରୁନଥିଲେ। ତାପରେ ଗୋଟିଏ ଦିନ ବିଲେଇଟି ଧ୍ୟାନ ଦେଲା ଯେ ମହିଳା ଗାର୍ଡେନରେ କାମ କରିବା ବେଳେ ଗ୍ଲୋଭ୍ସ ପିନ୍ଧୁଥିଲେ। ସାୟଦ ବିଲେଇଟି ଭାବିଲା ଯେ ଏହି ଜିନିଷଟା ତାଙ୍କ ପାଇଁ ଅତ୍ୟନ୍ତ ଦରକାରୀ। ତାପରେ ପ୍ରତି ରାତି ସେ କନଷ୍ଟ୍ରକ୍ସନ ସାଇଟ୍ ରୁ ଗ୍ଲୋଭ୍ସ ନେଇ ଆସି ମହିଳାଙ୍କ ପାଖରେ ରଖି ଯାଉଥିଲା। ସେ ଚୋରିର ଅର୍ଥ ବୁଝୁନଥିଲା। ସେ ମାତ୍ର ଏତିକି ଜାଣୁଥିଲା ଯେ କେହି ତାର ଅସୁବିଧା ସମୟରେ ସହାୟତା କରିଥିଲେ। ସେଥିପାଇଁ ନିଜ ଛୋଟ ଉପହାରରେ ସେ ପ୍ରତିଦିନ ଧନ୍ୟବାଦ ଜଣାଉଥିଲା।